ଯିଏ ବହି ପଢ଼ିପାରେ ନାହିଁ, ମୂର୍ଖ ସିଏ ନୁହେଁ ଯିଏ ବହି ପଢ଼ିପାରେ ନାହିଁ। ମୂର୍ଖ ତ ସିଏ ହୋଇଥାଏ ଯିଏ ଅନ୍ୟର ଭାବନାକୁ ପଢ଼ିପାରେ ନାହିଁ। ଅନ୍ଧ ବରଂ ଅନ୍ଧ ସିଏ ହୋଇଥାଏ ଯାହାକୁ କାହାର ଆଖିର ଲୁହ କି ଜୀବନର କଷ୍ଟ ଦେଖାଯାଏ ନାହିଁ। ହଁ ଆଜ୍ଞା, ଘୃଣାକୁ 100 ଥର ସୁଯୋଗ ଦିଅନ୍ତୁ ପ୍ରେମରେ ବଦଳିବା ପାଇଁ, କିନ୍ତୁ ପ୍ରେମକୁ ଥରେ ବି ସୁଯୋଗ ଦିଅନ୍ତୁ ନାହିଁ ଘୃଣାରେ ବଦଳିବା ପାଇଁ। କାହା ପାଇଁ ଲୁହ ଢାଳିଦେଲେ କେହି କେବେ ନିଜର ହେଇଯାଏ ନାହିଁ। ଆଉ ଯିଏ ପ୍ରକୃତରେ ନିଜର, ସେ କେବେ ବି ଆଖିରେ ଲୁହ ଦିଏ ନାହିଁ। ତେବେ ଚାଲନ୍ତୁ ଯିବା ଡ୍ୟାନ୍ସ ଦୁନିଆକୁ। ଯାଇଥିଲି ଦିନେ ପ୍ରେମର ହାଟକୁ ପ୍ରେମର ସଉଦା ପାଇଁ, ଯାଇଥିଲି ଦିନେ ପ୍ରେମର ହାଟରୁ ପ୍ରେମର ସଉଦା ପାଇଁ। ଦେଖିଲି ସେଠାରେ ଆଜ୍ଞା ପ୍ରେମିକା ତ ନୁହଁ, ପ୍ରେମିକ ହଜାରେ। ଆଜ୍ଞା, ପ୍ରେମିକାର ଭେଟ ନାହିଁ। ଠିକ କହିଲି ନା ଭୁଲ କହିଲି? ଆପଣମାନେ ସବୁ ପ୍ରେମିକ ତ? ଆପଣମାନଙ୍କର ଛାତି ଭିତରେ କିଛି କିଛି ହଉଛି? ମୋର ବି ହଉଛି। କହିବି କଣ ହଉଛି? ଏଇଠି କହିବି?